ଦୀର୍ଘସ୍ଥାୟୀ ଯୋଜନା କରିବାର ଯୋଜନା ରହିଛି, କିଭଳି ଭାବରେ ଆଗାମୀ 50 ଲକ୍ଷ କରି ସହରର ଉନ୍ନତି ବା ବିକାଶ କରିବୁ ସେ ଦିଗରେ ଚେଷ୍ଟିତ ହେବି ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ସହଯୋଗରେ। ସୋସାଇଟି ତରଫରୁ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବ୍ୟାସନଗର ସହରର ବିଭିନ୍ନ ଅର୍ଗନାଇଜେସନ ଲୟର ଆସୋସିଏସନ ଆରମ୍ଭ କରି ସାମାଜିକ ବନ୍ଧୁବାନ୍ଧବ ବିଭିନ୍ନ ଆସୋସିଏସନ ସମସ୍ତେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, ସେଥିପାଇଁ ହୃଦୟରୁ କୃତଜ୍ଞତା ଜଣାଉଛି। ମୁଁ ଏ ମାଟିର ପୁଅ ଏବଂ ବିଧାୟକ ହେଇକି ଆସିଲା ପରେ ବିରାଟ ବଡ଼ ଦାୟିତ୍ୱ କିଭଳି ଭାବରେ ଏ ସହରକୁ ଏ ଅଞ୍ଚଳକୁ ବିକାଶର ଶୀର୍ଷକୁ ନେବି ଏବଂ ଏ ସହରର ଏକ ବିଶେଷ ଗୁରୁତ୍ୱ ରହିଛି, କାରଣ ଯାଜପୁର ଜିଲ୍ଲାର ବିଜନେସ୍ କ୍ୟାପିଟାଲ ହେଉଛି ବ୍ୟାସନଗର ସହର ଏବଂ କଳିଙ୍ଗ ନଗରର ମୁଖ୍ୟସଭା ହେଉଛି ବ୍ୟାସନଗର ସହର। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ୟା ଗୁଡ଼ିକ ଅଛି ତାହାକୁ ପ୍ରାଥମିକତା ଦେଇ ଆମେ ତାର ସମାଧାନ କରିବୁ ଏବଂ ଗୋଟେ ଦୀର୍ଘସ୍ଥାୟୀ ଯୋଜନା କରିବାର ଯୋଜନା ରହିଛି, କିଭଳି ଭାବରେ ଆଗାମୀ 50 ଲକ୍ଷ କରି ସେ ସହରର ଉନ୍ନତି ବା ବିକାଶ କରିବୁ ସେ ଦିଗରେ ଆମେ ଚେଷ୍ଟିତ ହେବୁ ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ସହଯୋଗରେ, ସିଭିଲ ସୋସାଇଟି ଏବଂ ସବୁ ଅର୍ଗାନାଇଜେସନଙ୍କ ସହଯୋଗରେ ଆମେ ବ୍ୟାସନଗରର ପୁରୀର ଏ ମାଟିର ବିକାଶକୁ ବିକାଶର ଶୀର୍ଷକୁ ପହଞ୍ଚିବୁ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।